ସମସ୍ତଙ୍କୁ ନମସ୍କାର ଏବଂ ଆମର ଚ୍ୟାନେଲ ପ୍ରଧାନ ଏଜୁକେସନକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଏହି ଭିଡିଓରେ 20ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଭାରତର ଶାସନ ମୁଖ୍ୟ କିଏ? ଅପସନ ଏ ରାଷ୍ଟ୍ରପତି, ଅପସନ ବି ପ୍ରଧାନମନ୍ତ୍ରୀ, ଅପସନ ସି ମୁଖ୍ୟ ନ୍ୟାୟାଧୀଶ, ଅପସନ ଡି ଲୋକସଭା ସ୍ପିକର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ରାଷ୍ଟ୍ରପତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ? ଅପସନ ଏ 4 ବର୍ଷ, ଅପସନ ବି 5 ବର୍ଷ, ଅପସନ ସି 6 ବର୍ଷ, ଅପସନ ଡି 7 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 5 ବର୍ଷ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ମୌଳିକ ଅଧିକାର ଗୁଡିକ ସହିତ ସମ୍ବନ୍ଧିତ? ଅପସନ ଏ ଅନୁଚ୍ଛେଦ 12 ରୁ 35, ଅପସନ ବି ଅନୁଚ୍ଛେଦ 36 ରୁ 51, ଅପସନ ସି ଅନୁଚ୍ଛେଦ 52 ରୁ 78, ଅପସନ ଡି ଅନୁଚ୍ଛେଦ 79 ରୁ 122। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଅନୁଚ୍ଛେଦ 12 ରୁ 35। ପରବର୍ତ୍ତୀ ପ୍ରଶ୍ନ। ଭାରତର ମୁଖ୍ୟ ନ୍ୟାୟାଧୀଶ କିଏ ନିଯୁକ୍ତ କରନ୍ତି? ଅପସନ ଏ ରାଷ୍ଟ୍ରପତି, ଅପସନ ବି ପ୍ରଧାନମନ୍ତ୍ରୀ, ଅପସନ ସି ଆଇନ ମନ୍ତ୍ରୀ, ଅପସନ ଡି ସଂସଦ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ। ଭାରତର ସମ୍ବିଧାନକୁ କିଏ ସଂଶୋଧନ କରିପାରେ? ଅପସନ ଏ ଲୋକସଭା, ଅପସନ ବି ରାଜ୍ୟସଭା, ଅପସନ ସି ସଂସଦ, ଅପସନ ଡି ସୁପ୍ରିମକୋର୍ଟ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ସଂସଦ। ପରବର୍ତ୍ତୀ ପ୍ରଶ୍ନ। ସମ୍ବିଧାନର କେଉଁ ତାଲିକା ରାଜ୍ୟସଭାରେ ଆସନ ବଣ୍ଟନ ସହିତ ସମ୍ବନ୍ଧିତ? ଅପସନ ଏ ପ୍ରଥମ ତାଲିକା, ଅପସନ ବି ଦ୍ୱିତୀୟ ତାଲିକା, ଅପସନ ସି ତୃତୀୟ ତାଲିକା, ଅପସନ ଡି ଚତୁର୍ଥ ତାଲିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଚତୁର୍ଥ ତାଲିକା। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ ଏ 25 ବର୍ଷ, ଅପସନ ବି 30 ବର୍ଷ, ଅପସନ ସି 35 ବର୍ଷ, ଅପସନ ଡି 40 ବର୍ଷ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ। ଜମ୍ମୁ ଏବଂ କାଶ୍ମୀରକୁ ବିଶେଷ ରାଜ୍ୟର ମାନ୍ୟତା କେଉଁ ଅନୁଚ୍ଛେଦରେ ଥିଲା? ଅପସନ ଏ ଅନୁଚ୍ଛେଦ 356, ଅପସନ ବି ଅନୁଚ୍ଛେଦ 370, ଅପସନ ସି ଅନୁଚ୍ଛେଦ 371, ଅପସନ ଡି ଅନୁଚ୍ଛେଦ 375। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଅନୁଚ୍ଛେଦ 370। ପରବର୍ତ୍ତୀ ପ୍ରଶ୍ନ। ଭାରତର ଉପରାଷ୍ଟ୍ରପତି ନିମ୍ନ ମଧ୍ୟରୁ କାହାର ସଭାପତି ଅଟନ୍ତି? ଅପସନ ଏ ଲୋକସଭା, ଅପସନ ବି ରାଜ୍ୟସଭା, ଅପସନ ସି ଯୋଜନା କମିଶନ, ଅପସନ ଡି ଅର୍ଥ କମିଶନ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ରାଜ୍ୟସଭା। ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସମ୍ବିଧାନର କେଉଁ ଭାଗରେ ରାଜ୍ୟ ନୀତିର ନିର୍ଦ୍ଦେଶାବଳୀ ଉପରେ ସୂଚନା ମିଳିଥାଏ? ଅପସନ ଏ ଭାଗ 3, ଅପସନ ବି ଭାଗ 4, ଅପସନ ସି ଭାଗ 5, ଅପସନ ଡି ଭାଗ 6। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଭାଗ 4। ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀକୁ ବିହାରର ଶୋକ ଭାବରେ ଜଣାଯାଏ? ଅପସନ ଏ ଗଙ୍ଗା ନଦୀ, ଅପସନ ବି ଯମୁନା ନଦୀ, ଅପସନ ସି କୋସି ନଦୀ, ଅପସନ ଡି ଘାଗରା ନଦୀ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୋସି ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତ ଶୃଙ୍ଖଳାକୁ ନୀଳ ପର୍ବତ ଭାବରେ ଜଣାଯାଏ? ଅପସନ୍ ଏ ଆରାବଳୀ, ଅପସନ୍ ବି ପଶ୍ଚିମ ଘାଟ, ଅପସନ୍ ସି ପୂର୍ବ ଘାଟ, ଅପସନ୍ ଡି ନୀଳଗିରି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ବଡ଼ ରାଜ୍ୟ ଅଟେ? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ରାଜସ୍ଥାନ, ଅପସନ୍ ଡି ମଧ୍ୟପ୍ରଦେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଆସାମ ରାଜ୍ୟର ରାଜଧାନୀ କଣ? ଅପସନ୍ ଏ ଶିଲଂ, ଅପସନ୍ ବି ଦିସପୁର, ଅପସନ୍ ସି ଗୌହାଟୀ, ଅପସନ୍ ଡି ଇଟାନଗର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦିସପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ କଫିର ପ୍ରମୁଖ ଉତ୍ପାଦକ? ଅପସନ୍ ଏ ତାମିଲନାଡୁ, ଅପସନ୍ ବି କେରଳ, ଅପସନ୍ ସି କର୍ଣ୍ଣାଟକ, ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀ କେଉଁଠି? ଅପସନ୍ ଏ ଯମୁନା, ଅପସନ୍ ବି ଗୋଦାବରୀ, ଅପସନ୍ ସି ବ୍ରହ୍ମପୁତ୍ର, ଅପସନ୍ ଡି ଗଙ୍ଗା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚନଦୀର ଭୂମି ଭାବରେ କେଉଁ ଭାରତୀୟ ରାଜ୍ୟ ଜଣାଯାଏ? ଅପସନ୍ ଏ ହରିୟାଣା, ଅପସନ୍ ବି ପଞ୍ଜାବ, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ଗୁଜରାଟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ହ୍ରଦର ସହର ଭାବରେ ଜଣାଯାଏ? ଅପସନ୍ ଏ ଉଦୟପୁର, ଅପସନ୍ ବି ଭୋପାଳ, ଅପସନ୍ ସି ଜୟପୁର, ଅପସନ୍ ଡି ଶ୍ରୀନଗର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉଦୟପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସୀମା ବାଂଲାଦେଶ ସହିତ ଦୀର୍ଘତମ ଅଟେ? ଅପସନ୍ ଏ ଆସାମ, ଅପସନ୍ ବି ପଶ୍ଚିମବଙ୍ଗ, ଅପସନ୍ ସି ମେଘାଳୟ, ଅପସନ୍ ଡି ତ୍ରିପୁରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଗହମର ସର୍ବାଧିକ ଉତ୍ପାଦକ ଅଟେ? ଅପସନ୍ ଏ ପଞ୍ଜାବ, ଅପସନ୍ ବି ଉତ୍ତରପ୍ରଦେଶ, ଅପସନ୍ ସି ହରିୟାଣା, ଅପସନ୍ ଡି ମଧ୍ୟପ୍ରଦେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଲା ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।